ପଶ୍ଚିମବଙ୍ଗ ନିର୍ବାଚନରେ ବୁଧବାର ଦୁଇ କ୍ରିକେଟର ରାଜନୀତିରେ ଯୋଗ ଦେଇଛନ୍ତି। ମନୋଜ ତିଆରି ତୃଣମୂଳ କଂଗ୍ରେସର ହାତ ଧରିଥିବା ବେଳେ ପୂର୍ବତନ ପେସ୍ ବୋଲର ଅଶୋକ ଦିଣ୍ଡା ବିଜେପିରେ ମିଶିଛନ୍ତି। ନିକଟରେ କ୍ରିକେଟରୁ ଅବସର ଘୋଷଣା କରିଥିବା ଦିଣ୍ଡା କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟ ଏବଂ ପଶ୍ଚିମବଙ୍ଗର ପାର୍ଟି ଉପାଧ୍ୟକ୍ଷ ଅର୍ଜୁନ ସିଂଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଥିଲେ। ସେ ଭାରତ ପକ୍ଷରୁ 13 ଦିନିକିଆ ଏବଂ 9 T20 ମ୍ୟାଚ୍ ଖେଳିଥିଲେ। ଏହାବ୍ୟତୀତ ଆଇପିଏଲ୍ରେ ବିଭିନ୍ନ ଟିମ୍ ପକ୍ଷରୁ 78 ମ୍ୟାଚ୍ ଖେଳିଛନ୍ତି। ଖୁବ୍ ଶୀଘ୍ର ନିର୍ବାଚନ ତାରିଖ ଘୋଷଣା ହେବାକୁ ଯାଉଥିବାରୁ ପଶ୍ଚିମବଙ୍ଗରେ ଟିଏମ୍ସି ଏବଂ ବିଜେପି ସମସ୍ତ କୌଶଳ ଆପଣାଇବାରେ ଲାଗିପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭଏସ୍ 24।